ପାଞ୍ଚ ବର୍ଷର ନିଷ୍ପାପ ଶିଶୁ ପରୀର ହତ୍ୟା ଏବେ ଜୋର ଧରିଛି। କିଏ ସେ ହତ୍ୟା କରିଛି ଶୀଘ୍ର ଆରେଷ୍ଟ କରାଯାଉ। ଏବଂ ଅନ୍ୟପଟେ ଯଦି କହିବା ପରୀକୁ ନ୍ୟାୟ ଦାବି କରିକି ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ସବୁଠି ଆନ୍ଦୋଳନ ତେଜିବାର ଲାଗୁଛି। କେବଳ ନୟାଗଡ଼ରେ ସୀମିତ ନାହିଁ କି ବିଧାନସଭାରେ ସୀମିତ ନାହିଁ, ଏ ଆନ୍ଦୋଳନ ଆଜି କଟକରେ ପହଞ୍ଚି ଆମେ ଅଛୁ। କଟକର ବିଜେପି ମହିଳା ମୋର୍ଚ୍ଚାର ଯେଉଁ ସଭାନେତ୍ରୀମାନେ ଅଛନ୍ତି ସେମାନେ ଆଜି ଯେଉଁ ପରୀର ନ୍ୟାୟ ଦାବି କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ମୁଖ୍ୟ ଦାବି ରହିଛି ପରୀକୁ ନ୍ୟାୟ କେବେ ମିଳିବ। ଏବଂ ଅନ୍ୟପଟେ କହିବା ସୋସିଆଲ ମିଡ଼ିଆରେ ଗୋଟିଏ କଥା ଏବେ ଚର୍ଚ୍ଚା ହୋଇଛି, ହାସ୍ଟ୍ୟାଗ୍ ଜଷ୍ଟିସ୍ ଫର୍ ପରୀ, ଗୋଟେ ବଡ଼ କଥା। ସମସ୍ତେ ପରୀର ନ୍ୟାୟ ପାଇଁ ଏବେ ଦାବି କରୁଛନ୍ତି, ତାପରେ ଆଲୋଚନା କରିବା। ମ୍ୟାଡ଼ାମ ଆଜି ଆନ୍ଦୋଳନ କରୁଥିଲେ, ଗୋଟେ କଥା ହେଉଛି ପରୀକୁ ନ୍ୟାୟ ଦେବାରେ ସରକାର 4.5 ମାସ ଲଗେଇଲେ, ତାପରେ ମଧ୍ୟ କୌଣସି ଅଭିଯୁକ୍ତ ମଧ୍ୟ ଆରେଷ୍ଟ ହୋଇପାରିନି। ଅନ୍ୟପଟେ କହିବା ଅଭିଯୁକ୍ତ ନାଁ ସିଧାସଳଖ ଲେଖାଯାଇ, ତାପରେ ପୋଲିସ କାହା ଚାପରେ ଏବେ କରୁଛି। ଏଇଠୁ ସ୍ପଷ୍ଟ ବାରି ହେଉଛି ଯେ ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ଯେଉଁଟା ବଳ କହୁଥିଲେ ସିଏ ହେଉଛି ଅପରାଧୀମାନଙ୍କର ବଳ ପାଲଟି ଯାଇଛି। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଦୀର୍ଘ 4.5 ମାସ ଧରିକି ପରୀର ବାପା ମା' ନ୍ୟାୟ ପାଇଁକି ଦ୍ୱାର ଦ୍ୱାର ବୁଲୁଥିଲା ବେଳେ ଗୋଟିଏ ପଟରେ ଅରୁଣ ସାହୁଙ୍କର ଚାପରେ ଚେପା ହୋଇଯାଇଛନ୍ତି ଏସ୍ପି ମହୋଦୟ, ଚେପା ଆଜି ପୋଲିସ ଡିପାର୍ଟମେଣ୍ଟ। ଧିକ୍କାର ଲାଗୁଛି, ଲଜ୍ଜା ଲାଗୁଛି ଯେଉଁଭଳିଆ ଭାବରେ 5 ବର୍ଷର ଝିଅ ପରୀର ହତ୍ୟା କରାଯାଇଛି। ଯେଉଁଭଳିଆ ଭାବରେ ଆପଣ ଦେଖିଛନ୍ତି ବାବୁଲି ନାୟକ ଯାହାର ଡାହାଣ ହାତ ବୋଲି କହୁଥିଲେ, ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ଏହା ସ୍ପଷ୍ଟ ଆଜି ଓଡ଼ିଶାବାସୀ ବୁଝି ସାରିଛନ୍ତି। ଯେଉଁଭଳିଆ ଢଙ୍ଗରେ ମନ୍ତ୍ରୀଙ୍କର ପ୍ରେସର ରହୁଥିଲା ଏବଂ ଯେଉଁଭଳି ଭାବରେ ଅଡିଓ ଭାଇରାଲ ହୋଇଥିଲା, ଏଥିରେ ଆଉ ବୁଝିବା ବାକି ହେଇକି ନାହିଁ ଯେ ଯେଉଁଭଳି ଭାବରେ ମନ୍ତ୍ରୀ ଏଠି ମାନେ ଘଣ୍ଟ ଘୋଡ଼େଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ତା ଉପରେ ସମ୍ପୂର୍ଣ୍ଣ ଜାଣିଶୁଣି ମଧ୍ୟ ଆ ଉପରେ ଗୋଟେ ରୂପରେଖା ତିଆରି କରିଥିଲେ। ଆଉ ଯେଉଁଭଳିଆ ଢଙ୍ଗରେ ଗତକାଲି ଅରୁଣ ସାହୁ ଆସିଥିଲା, ତାଙ୍କର ମନ୍ତବ୍ୟ ଦେଇଥିଲେ ମୁଁ ହିଂସା ସହିତ ନାହିଁ, ପରେ ନ୍ୟାପ ଏକଦମ ଛଳନା କରିଛନ୍ତି, ପରୀର ବାପା ମା' ସହିତ ଛଳନା କରିଛନ୍ତି। ଆଜି 4.5 କୋଟି ଓଡ଼ିଆ ବୁଝି ସାରିଛନ୍ତି ଯେ ଯେଉଁଭଳିଆ ଢଙ୍ଗରେ ବିଜୁ ଜନତା ଦଳର ମନ୍ତ୍ରୀ ଅରୁଣ ସାହୁ ଯେଉଁଭଳିଆ ହତ୍ୟାକାର ସହିତ ସମ୍ପୃକ୍ତ ଅଛନ୍ତି, ଏସବୁ ସ୍ପଷ୍ଟୀକରଣ ପାଞ୍ଜଳ ଭାବରେ ହୋଇସାରିଛି। ସେଥିପାଇଁ ଆଜି କଟକ ନଗର ବିଜେପି ମହିଳା ମୋର୍ଚ୍ଚାରୁ ଏଇଆ ଦାବି ହେଉଛି ଯେ ପରୀ ନ୍ୟାୟ ପାଉ, ଯେଉଁଭଳିଆ ଢଙ୍ଗରେ ପରୀର ବାପା ମାଆଙ୍କୁ ପୋଲିସ ଡିପାର୍ଟମେଣ୍ଟ ନିର୍ଯାତନା ଦେଇଛି ତାକୁ ବନ୍ଦ କରାଯାଉ ଏବଂ CBI ତଦନ୍ତ କରାଯାଉ। ଏ କଥାକୁ ଦାବିକୁ ଆଜି ବିଜେପି ମହିଳା ମୋର୍ଚ୍ଚା ଦୃଢ଼ତାର ସହିତ ନେଇଛି। ଯଦି ଆଗାମୀ ଦିନରେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି ତାହେଲେ ଲଢ଼େଇ ରାଜରାସ୍ତାରେ ହେବ। କାଲି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଦିଆଯାଇଛି, SIT ତଦନ୍ତ ପାଇଁ ଦିଆଯାଇଛି, ଆପଣ ଏଥିରେ ଖୁସି ନାହାନ୍ତି? ଦେଖନ୍ତୁ ପୂର୍ବରୁ ଆପଣ ମଧ୍ୟ ଦେଖିଛନ୍ତି କ୍ରାଇମ୍ ବ୍ରାଞ୍ଚର ତଦନ୍ତ କେଉଁଭଳିଆ ଭାବରେ ହେଇଛି, ଯେଉଁଭଳିଆ ଭାବରେ ଆପଣ ଦେଖିଛନ୍ତି ଏ ଓଡ଼ିଶା ମାଟିରେ ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ମାଧବୀ ଲତା କୁହନ୍ତୁ ବା କୁନ୍ଦିଲେ ପୀଡ଼ିତା କଥା କୁହନ୍ତୁ, କେଉଁଠି ନ୍ୟାୟ ପାଇଛି? ଏଇଠି ଯେଉଁ 21 ବର୍ଷ ଧରିକି ନବୀନ ବାବୁଙ୍କର ସରକାର ଚାଲିଛି, ଯେଉଁଭଳିଆ ଭାବରେ ମାଆଙ୍କୁ ସୁରକ୍ଷା, ଗାଁକୁ କାମ, ମାଆକୁ ସମ୍ମାନ ନାରା ଦେଉଛନ୍ତି, ଆଜ୍ଞା ପରୀ ରଥ ବୁଲାଇଲେ। ଇଏ ପରୀ ରଥର ଜ୍ୱଳନ୍ତ ଉଦାହରଣ ହେଉଛି ନୟାଗଡ଼ର ଏହି ପରୀ। ଆଜ୍ଞା ଏ ପରୀ ଯଦି ନ୍ୟାୟ ପାଉନି ତାହେଲେ ପରୀ ରଥ ନବୀନ ବାବୁ କାହିଁକି ଚଲାଉଥିଲେ? ତ ଆଜି ବଡ଼ ପ୍ରଶ୍ନବାଚୀ ହେଇକି ସୃଷ୍ଟି ରହିଛି। ଅରୁଣ ସାହୁଙ୍କର ଇସ୍ତଫା ଏଇଥିପାଇଁ ଦାବି କରାଯାଉଛି ଯେ ମନ୍ତ୍ରିମଣ୍ଡଳରେ ଆଜି ଛିଟା ଲାଗିଯାଇଛି, ରକ୍ତର ଛିଟା, ଗୋଟେ 5 ବର୍ଷର ହତ୍ୟାକାରରେ ସମ୍ପୃକ୍ତ ହେଉଛନ୍ତି ମନ୍ତ୍ରୀ। ତେଣୁ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫାକୁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଦାବି କରୁଛି, CBI ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଲଢ଼େଇ ରାଜରାସ୍ତାରେ ହେବ। ଏସ୍ପି କାହା ଚାପରେ ରହିଛନ୍ତି? ଯେହେତୁ ଏତେ ଦିନ ଘଟିଗଲା ପରେ ବି ଏସ୍ପି କେଉଁଠି ନା କେଉଁଠି ଘଣ୍ଟ ଘୋଡ଼ାଉଛନ୍ତି, ଏସ୍ପି କହିପାରିବେ ଗୋଟେ ପଲିଟିକାଲ ଚାପରେ ରହିକି ଏସବୁ ଗନ୍ଧା କରୁନାହାନ୍ତି? ତ ଏଠୁ ସ୍ପଷ୍ଟ ବାରି ହେଉଛି ଯେଉଁଭଳିଆ ଢଙ୍ଗରେ ରାତି 3ଟାରେ ପୋଲିସ ଯାଉଛି ପରୀର ବାପା ମାଆଙ୍କୁ ଉଠାଉଛି, ପରୀର ବାପା ମାଆଙ୍କୁ ଗୋଇଠା ଦେଉଛି, ପରୀର ବାପା ମାଆଙ୍କୁ ଘଣ୍ଟା ଘଣ୍ଟା ଧରିକି ଥାନାରେ ବସାଉଛି ଏବଂ ଏସ୍ପି ଯେଉଁଭଳି ଭାବରେ ଏସ୍ପି କହୁଛନ୍ତି ଯେ ପରୀକି ନ୍ୟାୟ ଦିଆଯିବ ଏବଂ ମୁହଁ ବନ୍ଦ କର, ଧିକ୍କାର ଏଭଳିଆ ନୟାଗଡ଼ର ପୋଲିସ ଡିପାର୍ଟମେଣ୍ଟକୁ, ଧିକ୍କାର ନୟାଗଡ଼ର ଏସ୍ପିଙ୍କୁ, ଏସ୍ପିର ବାପା ମା' ଏସ୍ପିର ଆସିକି କହୁଛନ୍ତି ବାପା ମାଆଙ୍କୁ ଯେ ପରୀ କାହା ଆଜ୍ଞା ଏଇଟା ସ୍ପଷ୍ଟ ବାରି ହେଉଛି ଯେ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ଆଜ୍ଞା ଆଉ କାହା ଚାପରେ? ମନ୍ତ୍ରୀଙ୍କର ଅଡିଓ ଆଜି ଭାଇରାଲ ହେଇଛି, ମନ୍ତ୍ରୀଙ୍କର ଡାହାଣ ହାତ ସାଜିଥିବା ବାବୁଲ ନାୟକ କଥା ଆଜି ସାମ୍ନାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ସରପଞ୍ଚ ଆଜି ମୁହଁ ଖୋଲିଛନ୍ତି ଯେ ସିଏ ବି ଆଜ୍ଞା ସିଏ ବି ଚାହୁଁଛନ୍ତି ଯେ ପରିବାର ନା ପାଉ ଏବଂ ତାଙ୍କ ପରିବାରକୁ ସୁରକ୍ଷା କଥା ମଧ୍ୟ ଉଠିଛି। ଏବଂ ସ୍ପଷ୍ଟ ବାରି ହେଇଯାଉଛି ଯେ ବିଜୁ ଜନତା ଦଳର ମନ୍ତ୍ରୀ ଅରୁଣ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି। ପରୀର ହତ୍ୟାକାରୀ ଯଦି କାହାକୁ କୁହାଯାଏ ସିଏ ହେଉଛନ୍ତି ଅରୁଣ ସାହୁ। ଅରୁଣ ସାହୁଙ୍କ ଇସ୍ତଫା ମହିଳା ମୋର୍ଚ୍ଚା ଦାବି କରୁଛି ଏବଂ ପରୀର ବାପା ମା ନ୍ୟାୟ ପାଉ, ପରୀ କେବଳ ଯଦୁ ଅଶୋକ ବାବୁଙ୍କର ଝିଅ ନୁହେଁ, ପରୀ ହେଉଛି ଆମ ସମସ୍ତଙ୍କର ଝିଅ, ଓଡ଼ିଶା ମାଟିର ଝିଅ। ଯେଉଁ
କଥାକୁ ଆଗାମୀ ଦିନରେ ଆପଣ ଦେଖିଥିବେ ଯେଉଁଭଳିଆ ଭାବରେ କଥା କଥାରେ ଲୋକ କହୁଥିଲେ ବିଜୁ ଜନତା ଦଳ ରାସ୍ତା ରାସ୍ତାକୁ ଓହ୍ଲେଇ ଆସି କାନ୍ଦିବା ଆରମ୍ଭ କରିଥିଲା। ଆଜି କାଇଁ ବିଜୁ ଜନତା ଦଳର କୌଣସି ମହିଳା ନେତୃତ୍ୱ ସାମ୍ନାକୁ ଆସି ଥରଟିଏ କହୁନାହିଁ ଯେ ପରୀ ଆଜି ନା ପାଳୁ ନା ପାଉ ଧିକ୍କାର ଲାଗୁଛି। ପରୀ ରଥ ଏମାନେ ବୁଲେଇଥିଲେ, ପିଙ୍କ ଅଟୋ କରିଥିଲେ, କେଉଁଥିପାଇଁ କରିଥିଲେ, ଇଏ କ'ଣ ମହିଳାକୁ ସମ୍ମାନ ଦେବା ପାଇଁ କରିଥିଲେ? ଯଦି ଆଜି ନୟାଗଡ଼ର ପରୀ ଯଦି ଆଜି ହତ୍ୟାର ଶିକାର ହେଉଛି, ସେ ନା ପାଉନି, ତାହେଲେ ଧିକ୍କାର ଏଭଳିଆ ପରୀ ରଥକୁ। ଗୋଟେ କଥା ହେଉଛି, ରାଜ୍ୟ ସରକାର କହିଲେ ମୋ ପରିବାର କଥା କହୁଛନ୍ତି, ପରୀ କ'ଣ ତାଙ୍କ ପରିବାର ଯାଉନି? ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋ 5T ର ସରକାର କଥା କହୁଛନ୍ତି, ଧିକ୍କାର ଲାଗୁଛି ଆଜ୍ଞା। 5T ର ସରକାରରେ କେଉଁଭଳି ଭାବରେ ଏଠି ନିର୍ଯାତନା ପାଉଛନ୍ତି? ଗାଁକୁ କାମ ଆଉ ମାଆକୁ ସମ୍ମାନର ସ୍ଲୋଗାନ ଦେଉଥିବା ନବୀନ ବାବୁ, ଇଏ କ'ଣ ଆପଣଙ୍କ ମାଆକୁ ସମ୍ମାନର ଜ୍ୱଳନ୍ତ ଉଦାହରଣ? ପରୀର ମାଆକୁ ଆପଣ ଉଠାଇ ନେଉଛନ୍ତି, ଘଣ୍ଟା ଘଣ୍ଟା ଧରି ବାପ ମାଆଙ୍କୁ ନିର୍ଯାତନା ଦେଉଛନ୍ତି। ଏସ୍ପି ଏଠି ଅରୁଣ ସାହୁଙ୍କର ଚାପରେ ଚେପା ହୋଇସାରିଛନ୍ତି। ଏଭଳିଆ ଧିକ୍କାର ଲାଗୁଛି ନୟାଗଡ଼ର ପୋଲିସକୁ, ନୟାଗଡ଼ ଏସ୍ପିଙ୍କୁ, ଏବଂ ଧିକ୍କାର ଲାଗୁଛି ନବୀନ ବାବୁଙ୍କର 21 ବର୍ଷର ଶାସନରେ। ଏଇ ମା ଭଉଣୀମାନଙ୍କର ଭୋଟ ବ୍ୟାଙ୍କରେ ନବୀନ ବାବୁ ସରକାର କରିଥିଲେ, ଆଉ ନବୀନ ବାବୁଙ୍କ ସରକାର ଆଜି କେଉଁଭଳିଆ ଭାବରେ ମହିଳା ସମ୍ମାନିତ, କେଉଁଭଳିଆ ଭାବରେ ଝିଅଟି ଆଜି ନିଷ୍ପେଷିତ, ଏହା ଜଳ ଜଳ କରି ସ୍ପଷ୍ଟ ହୋଇଯାଉଛି ଏବଂ ବାରି ହୋଇପଡ଼ୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ହେଉଛି, କେବେ ମିଳିବ ପରୀ କି ନା? ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ରହିଛି କି ଜଷ୍ଟିସ୍ ଫର୍ ପରୀ, ସମସ୍ତେ ଏହାକୁ ଉତ୍ତୋଳନ କରି ସମସ୍ତେ ଏହି ସ୍ୱରକୁ ଉତ୍ତୋଳନ କରିଛନ୍ତି। ନିଶ୍ଚିତ ଭାବରେ ଆଲୋଚନା କରିବା ଆମ ସହିତ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଗୋଟିଏ କଥା ହେଉଛି, ଏତେ ଦିନ ହୋଇଗଲା ଭିତରେ କ'ଣ ପାଇଁ ପରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି? ଆଜ୍ଞା, ନ୍ୟାୟ ମିଳିପାରିଲେ ପରୀ, ଦେଖନ୍ତୁ ପରୀକୁ ନ୍ୟାୟ ମିଳିଥାନ୍ତା ଯଦି ରାଜ୍ୟ ସରକାର ଜାଣିଶୁଣିକି ନିଦରେ ଶୋଉଛନ୍ତି, ଏବଂ ସେ ଜାଣୁଛନ୍ତି ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅରୁଣ ସାହୁ ବିଧାୟକ ମନ୍ତ୍ରୀ, ସେମାନେ ସବୁ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ଯଦି ତଦନ୍ତଭୁକ୍ତ କରାଯାଆନ୍ତା ମନ୍ତ୍ରୀ ଅରୁଣ ସାହୁକୁ, ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା CBIକୁ କେସ୍ଟାକୁ ହ୍ୟାଣ୍ଡଓଭର କରନ୍ତୁ, ନା କ୍ରାଇମ୍ ବ୍ରାଞ୍ଚ, ନା SIT, ସବୁ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏମାନେ କୌଣସି ପ୍ରକାର 5 ମାସ ହୋଇଗଲାଣି, ଯଦି କୌଣସି ପ୍ରକାର କଲ୍ପିଟ୍ସକୁ ଏମାନେ ଧରିପାରିଲେନି, କୌଣସି ଆକ୍ୟୁଜ୍ର ସୋର୍ ଶବ୍ଦ ପାଇନାହାନ୍ତି ଆଜ୍ଞା, ଗୋଟେ ଚାର୍ଜସିଟ୍ ବି ଡିପୋଜିଟ୍ କରିପାରୁନାହାନ୍ତି, ତାହେଲେ କ୍ଲିନ୍ ଚିଟ୍ ଦେଇ ଦେଉନାହାନ୍ତି ଯେ ଆମର କୌଣସି ଏ ମର୍ଡ଼ର ହେଇନି, ତାହେଲେ 302ରେ କେସ୍ କାହିଁକି ରେଜିଷ୍ଟ୍ରେସନ ହେଲା? ଯଦି 302ରେ କେସ୍ ରେଜିଷ୍ଟ୍ରେସନ ହେଲା, ନିଶ୍ଚିନ୍ତ ଭାବରେ ମର୍ଡ଼ର ହେଇଛି। ଆପଣ ଦେଖନ୍ତୁ, ଅରୁଣ ସାହୁର ନିକଟତମ ଲୋକ ତାକୁ ମାରିଛି, ସିଏ ହେଉଛି ବାବୁଲି ନାୟକ। ଯଦି ଅରୁଣ ସାହୁର କଥାକୁ ତା ବାପା ମା କହୁଛନ୍ତି ଯେ ଅରୁଣ ସାହୁ ମନ୍ତ୍ରୀଙ୍କର ଏ ଭିତରେ ହାତ ଅଛି, ତାହେଲେ ତଦନ୍ତ କଲେ ଆଜ୍ଞା ସବୁ ଜିନିଷ ଖୋଲାମଖୋଲା ହେଇଯିବ। ତାହେଲେ ତଦନ୍ତରେ ଲେଟ୍ ହେଉଛି କ'ଣ ପାଇଁ? ତାହେଲେ ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି ନିଶ୍ଚିନ୍ତ ଭାବରେ। ପୋଲିସ ଡିପାର୍ଟମେଣ୍ଟ କାହିଁକି ପ୍ରୋସିଡିଂ ଠିକ୍ରେ କରୁନାହାନ୍ତି? ନାଇଁ ନାଇଁ, ରାଜ୍ୟ ସରକାର କ'ଣ କହୁଛନ୍ତି ଆଜ୍ଞା, ଅବିକା ବିଗତ ଦିନରେ ଦେଖିବେ ବର୍ଷକୁ 2000-3000 ନାବାଳିକା ଗଣ ବଳାତ୍କାର ହେଉଛି, ଅବିକା ନାବାଳିକା ପିଲାଙ୍କର କିଡ଼ନୀ ଗାଇପ ହେଲାଣି, ଏ କ୍ରାଇମ୍ ଆସ୍ତେ ଆସ୍ତେ ବଢ଼ିବ ଆଜ୍ଞା। କାରଣ ମୁଖ୍ୟମନ୍ତ୍ରୀ ଅନୁଭବ କରିପାରୁନାହାନ୍ତି, ଗୋଟେ ମା କୋଳର ଛୁଆ ଯାଉଛି ଦାଣ୍ଡରେ ଖେଳିବା ପାଇଁ, ସେ କିଡ଼ନାପ୍ ହେଇଯାଉଛି, କିଡ଼ନାପ୍ ହେଇକି ମର୍ଡ଼ର ହେଉଛି, ସେ ଛୁଆ କରିଥିଲା କାହାର କ'ଣ? ଆଜି ରାଜ୍ୟ ସରକାର SID ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପରୀର ବାପା ମା ଆସିଲେ ବିଧାନସଭା ସମ୍ମୁଖରେ ନିଆଁ ଲଗେଇଲେ, ସେତେବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆହେଉଛି, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଶୋଇଥିଲେ କି ଜଣେ ଆତ୍ମହତ୍ୟା ଦେଲେ ଯାଇ ତାକୁ ନ୍ୟାୟ ମିଳିବ? ନାଇଁ ନାଇଁ, ଶୁଣନ୍ତୁ, ଆଜି ବି ଦେଖନ୍ତୁ ବିକ୍ଷୋଭ ନହେଲେ ରାଜ୍ୟ ସରକାରଙ୍କର ଆଖି ଖୋଲୁନି, ତାହେଲେ ପୋଲିସ ଡିପାର୍ଟମେଣ୍ଟ ଅଛି କ'ଣ ପାଇଁ? ଯେତେବେଳେ ଗୋଟେ ମର୍ଡ଼ର କେସ୍ ହେଉଛି, ଯେତେବେଳେ ଗୋଟେ ମର୍ଡ଼ର କେସ୍ରେ କେସ୍ଟାକୁ ରେଜିଷ୍ଟ୍ରେସନ କରୁଛ, ସେତେବେଳେ ଇନଭେଷ୍ଟିଗେସନ ଓପନ୍ ହେବା କଥା। ଯଦି 5 ମାସ ହେଲାଣି ତୁମର ଇନଭେଷ୍ଟିଗେସନ ଠିକ୍ରେ ହେଇପାରୁନି, ଯଦି ବାପା ମାଆ ନିରୀହ, ବାପା ମାଆ କ'ଣ କରିବେ? ଆତ୍ମାହୁତି ଦେବାକୁ ବାଧ୍ୟ ହେବେ? ମୋଟେ ନୁହଁ ଆଜ୍ଞା, SIT ହେଉଛି ତାଙ୍କର, କିଛି ସିଲେକ୍ସନ ପୋଲିସ ଅଫିସରକୁ ତା ଭିତରେ ନିଯୁକ୍ତି କରିଦେବେ, SIT ଟିମ୍ ତ ତାଙ୍କରି, ତାଙ୍କର ଅଧୀନରେ ଆସୁଛି, ରାଜ୍ୟ ସରକାର ଅଧୀନରେ ଆସୁଛି ନା। ତଦନ୍ତ ହେଉଛି CBI ତଦନ୍ତ କରିବା ନିତ୍ୟାନ୍ତ ଆବଶ୍ୟକ, CBI ତଦନ୍ତ କଲେ ପରୀ ଜଷ୍ଟିସ୍ ପାଇବ, ଏ ଦୃଢ଼ତା ଆମର ଅଛି, ଏ ବିଶ୍ୱାସ ପ୍ରତି ମାଆର ଅଛି, ଏ ବିଶ୍ୱାସ ପ୍ରତି ଜନସାଧାରଣଙ୍କର ଅଛି ଯେ ଏ ମ୍ୟାଟର ଆଉ ପୋଲିସ ଡିପାର୍ଟମେଣ୍ଟ ଏବଂ ରାଜ୍ୟ ସରକାର ତା ହାତରେ ରଖିବାର କାପାସିଟି ହିଁ ନାହିଁ, ସେ କାପାସିଟି ହରାଇ ସାରିଛି ଆଜ୍ଞା। ଯେଉଁ କଥାକୁ ଯାଇକି ଆମେ ହାଇକୋର୍ଟରେ ଗର୍ଜନ କରୁଛୁ ଯେ ଆମେ PIL ଫାଇଲ୍ କରୁଛୁ, ତାହେଲେ ପୋଲିସ ଡିପାର୍ଟମେଣ୍ଟର ଡ୍ୟୁଟି କ'ଣ? ନାଇଁ ନାଇଁ, ଯେତେବେଳେ ଯାଇ ପରୀ ଜଷ୍ଟିସ୍ ନ ପାଇଛି, ଏ ଆନ୍ଦୋଳନ ଆଜି ତ ଆମର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି ଡିଷ୍ଟ୍ରିକ୍ଟରେ ହେଇଛି, ଏ ଆନ୍ଦୋଳନକୁ ପ୍ରତି ମଣ୍ଡଳରେ ନେବ, ପ୍ରତି ୱାର୍ଡ଼ରେ ନେବୁ, ପ୍ରତି ବୁଥରେ ନେବୁ, ଯେପର୍ଯ୍ୟନ୍ତ ପରୀ ଇନ୍ସାଫ୍ ନ ପାଇଛି। ଆଲୋଚନା କରୁଥିଲେ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ତେଜିବ, ଏବଂ
ଯଦି ଦରକାର ପଡ଼ିବ ରାଜରାସ୍ତାକୁ ପୁଣି ବିଜେପି ଓହ୍ଲାଇବ, ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।